ଆପଣ ମାନେ ଜାଣିଥିବେ ଗୋଟେ ଦିନ ପୂର୍ବରୁ ଗୋଟେ ଛୋଟିଆ ହାତ ଲେଖା ଚିଠିଟିଏ ଦୋହଲେଇ ଦେଇଥିଲା ନବୀନ ନିବାସକୁ। କିଛି ବୁଝିବା ପୂର୍ବରୁ ସତ ଯେପରି ସବୁକିଛି ଓଲଟା ପାଲଟିଆ ହୋଇଯାଇଥିଲା ଏବଂ ନବୀନଙ୍କୁ ମିଳିଥିଲା ହତ୍ୟାର ଧମକ। ତେବେ କ'ଣ ରହିଛି ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରକୃତର ଷଡ଼ଯନ୍ତ୍ରକାରୀ କିଏ ଥିଲା ଏବଂ କାହା ଉପରେ କମିଶନଙ୍କ ଉପରେ ସନ୍ଦେହ ରହିଛି ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଆସୁଥିବା ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିଲା ହତ୍ୟାର ଧମକ। ସୁପାରି କିଲରଙ୍କ ଦ୍ୱାରା ହତ୍ୟା କରାଯିବାକୁ ଚାଲିଥିଲା ଷଡ଼ଯନ୍ତ୍ର। ହାଇ ପ୍ରୋଫାଇଲ୍ ସୁପାରି କିଲରଙ୍କର ଦ୍ୱାରା ଏହି ଷଡ଼ଯନ୍ତ୍ର ହେଉଥିବା ଖବର ମଧ୍ୟ ଏବେ ସାମ୍ନାକୁ ଆସିଯାଇଛି। ଏପରିକି ଏଭଳି ଯୋଜନା ଚାଲିଥିବା ନେଇ କେହି ଜଣେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସକୁ ଏକ ଚିଠି ପଠାଇ ସତର୍କ କରିବାକୁ ସଜାଗ କରିଥିଲା। ତେବେ ପ୍ରାଥମିକ ଖବରରୁ ଜଣାପଡ଼ିଛି କି ଚିଠିଟି ବେନାମୀ, କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ସତର୍କ କରିବା ପାଇଁ ବାର୍ତ୍ତା ଦିଆଯାଇଛି। ସୁପାରି କିଲର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ପାଇଁ ଯୋଜନା କରୁଥିବାର ଚିଠିରେ ଉଲ୍ଲେଖ ହୋଇଛି ଏବଂ ଏହା ସହିତ ଯିଏ ମାଷ୍ଟର ମାଇଣ୍ଡ ରହିଛି ତାହାର ଘର ନାଗପୁରର ବୋଲି ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିଟି ପାଇବା ପରେ ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାକୁ ନେଇ ଛାନଭିନ ମଧ୍ୟ କରାଯାଇଥିଲା ଏବଂ ସତର୍କ କରିବାକୁ ମଧ୍ୟ ନବୀନ ନିବାସକୁ ପୁରା କଡ଼ା ସୁରକ୍ଷା ଘେରରେ ରଖାଯାଇଥିଲା। ଏପରିକି ଗୁଇନ୍ଦା ବିଭାଗକୁ ମଧ୍ୟ ଏହି ଚିଠି ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହ ବିଭାଗ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏହାସହିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ମଧ୍ୟ ବହୁତ ସିକ୍ୟୁରିଟି ଫୋର୍ସକୁ ମଧ୍ୟ ରଖାଯାଇଥିଲା। ଏହି ଘଟଣାଟି ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରକୃତ ସତ୍ୟ କ'ଣ ସାମ୍ନାକୁ ଆସିଥିଲା, କିନ୍ତୁ ସୂଚନା ମୁତାବକ ଏବେ ସୁଦ୍ଧା ବି ନବୀନ ନିବାସକୁ କଡ଼ା ସୁରକ୍ଷା ଘେରରେ ରଖାଯାଇଛି, ଯେମିତି ବି ନବୀନ ଉପରେ କିଛି ବି ଆଞ୍ଚ ନ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ କ'ଣ ନଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।